ଜଣେ ବ୍ୟବସାୟୀଙ୍କ ଦୋକାନରେ ଜଣେ କର୍ମଚାରୀ ଥିଲେ କାର୍ଯ୍ୟରତ। ଦରମା ଅଳ୍ପ, ପ୍ରଚୁର ଖଟଣି। ଅଳ୍ପ ରୋଜଗାରରେ ସେ ଯାହା ପାଉଥିଲେ ସେଥିରେ ତାଙ୍କ ସଂସାର କୌଣସି ପ୍ରକାରେ ଚଳି ଯାଉଥିଲା। ସ୍ତ୍ରୀ ଓ ପୁଅ ଝିଅଙ୍କୁ ମିଶାଇ ସେମାନେ ଥିଲେ ଚାରିଜଣ। ଦୁର୍ଗାପୂଜା ସମାଗତ। ହେମନ୍ତର ସ୍ନିଗ୍ଧ ନିର୍ମଳ ବାୟୁମଣ୍ଡଳରେ ସୁଗନ୍ଧ ଓ ନୀଳ ଆକାଶରେ ଧଳା ଧଳା ବଉଦମାଳାରେ ଦୁର୍ଗା ଦେବୀଙ୍କ ଆଗମନୀର ଆଭାସ। ଏଇ ଲୋକଟି ଘରେ ବର୍ଷକେ ଥରେ ମାତ୍ର ପୁଅ ଝିଅ ସମସ୍ତଙ୍କର ନୂଆ ଲୁଗାପଟା, ନୂଆ ଜୋତା ମନ ମୁତାବକ ହେବା ପାଇଁ ସେମାନେ ଚାହିଁ ବସିଥାନ୍ତି। ବାପାଙ୍କର ଅବସ୍ଥା କିନ୍ତୁ ଶୋଚନୀୟ। ସାମାନ୍ୟ କିଛି ଅଧିକା ଉପାର୍ଜନର ଉପାୟ ନାହିଁ। ଟଙ୍କା ଧାର କରିବାକୁ ଚେଷ୍ଟା କରି ମଧ୍ୟ କୋଉଠୁ କିଛି ପାଇଲେନି। ପୂଜା ମାତ୍ର ଅଳ୍ପ ଦିନ ଅଛି, ସେଦିନ କିନ୍ତୁ ଦରମା ପାଇବା କଥା। ତାଙ୍କ ମନ ଜମାରୁ କାମରେ ଲାଗୁନଥାଏ। ଏ ବର୍ଷ ହୁଏତ ପିଲାମାନେ କିଛି ବି ଲୁଗାପଟା ପାଇବେନି ପିନ୍ଧିବାକୁ। ଯଥା ସମୟରେ କୋଷାଧ୍ୟକ୍ଷଙ୍କ ପାଖରୁ ଲଫାପା ନେଇ ଦୁଃଖିତ ଆଉ ନିରାଶ ମନରେ ଘରକୁ ଫେରିଲେ। ଘରେ ପହଞ୍ଚି ଲଫାପା ଖୋଲି ଦେଖନ୍ତି ତ ତାଙ୍କ ଦରମା ଟଙ୍କା ବ୍ୟତୀତ 100 ଟଙ୍କା ଅଧିକ ରହିଛି। 100 ଟଙ୍କାର ନୋଟଟି କେମିତି ଏ ନୋଟଟି ଭୁଲରେ ମୋ ପାଖକୁ ଚାଲି ଆସିଛି? ହଉ, ଭଲ ହେଲା, ପିଲାଙ୍କୁ ସନ୍ତୁଷ୍ଟ କରିବାକୁ ସୁଯୋଗ ତ ମିଳିବ। ପତ୍ନୀଙ୍କ ପାଇଁ ଶାଢ଼ୀ ନ ହେଉ ବ୍ଲାଉଜ ଖଣ୍ଡେ ତ ହେଇପାରିବ। ଆଉ ମୋର କେଉଁ କାଳର ପୁରୁଣା ଜୋତା ହଳେ ଘୁଷୁରି ଘୁଷୁରି ଛିଣ୍ଡି ଗଲାଣି, ହଳେ ଜୋତା ତ କିଣିପାରିବି। ନା ନା, ଏଇଟା ତ ନିଜ ଟଙ୍କା ନୁହେଁ, ଲୋକଟିର ଅନ୍ତର ଭିତରୁ କେହି ଜଣେ କହି ଉଠିଲା। ଯେହେତୁ ଏହା ତୋର ନିଜର ପ୍ରାପ୍ୟ ନୁହେଁ, ଖର୍ଚ୍ଚ କରିବାର ଅଧିକାର ବି ତୋର ନାହିଁ। କାଲି ସକାଳେ ଯାଇ ଫେରସ୍ତ ଦେଇଦେ। ମାତ୍ର ଏ ଟଙ୍କାଟା ତ ମୋ ପାଖରେ ଅଛି ବୋଲି କାହାକୁ ଜଣା ନାହିଁ। ମୁଁ ଖର୍ଚ୍ଚ କଲେ କିଏ ବା ଜାଣିବ କାହିଁକି? ହଁ, ସେ କଥା ଅବଶ୍ୟ ସତ, ଅନ୍ତଃସ୍ୱରଟି କହିଲା। ତେବେ ସେଇ କାରଣରୁ ତୁ ଟଙ୍କାଟା ଫେରେଇ ଦେବା ଦରକାର। ପାଖ ଲୋକ ଜାଣିପାରିବେ ଭାବି ଯଦି ତୁ ଅନ୍ୟାୟ କାମରେ ହାତ ନ ଦେଉ, ତାର ଅର୍ଥ ତ ଏଇଆ ନୁହେଁ ଯେ ତୁ ଜଣେ ସାଧୁ ପୁରୁଷ। କାରଣ ଥରେ ଏଇଭଳି ନେବା ପରେ କୌଣସି ଅନ୍ୟାୟ କାମ ଆସି ତୋ ପାଖରେ ପହଞ୍ଚିଲେ ତାହା ହାତେଇବା ପାଇଁ ପ୍ରଥମ ସୁଯୋଗ ତୁ ତ ଛାଡ଼ିବୁ ନାହିଁ। ଯେଉଁ କାମ ବିଷୟରେ ଅନ୍ୟମାନେ ଜାଣିପାରିବେ ନାହିଁ, ଏହା ନିଶ୍ଚିତ ବୋଲି ଜାଣିଲେ ତୁ ଠିକ୍ ସେଇଟା କରି ବସିବୁ, ଯେମିତି ଏଇ ବର୍ତ୍ତମାନ କରିବାକୁ ଯାଉଛୁ। ଏପରି ଭାବରେ ତୁ ଅନ୍ୟ ସମସ୍ତଙ୍କୁ ଠକିଦେବୁ, କିନ୍ତୁ ନିଜକୁ ଠକି ପାରିବୁ ନାହିଁ। ଯା, କାଲି ସକାଳେ ଏପଟ ସେପଟ କିଛି ନ ଭାବି ଟଙ୍କା ଫେରସ୍ତ ଦେଇଆ। ମାତ୍ର ଏଇଟା ରଖିଲେ ମୋ ସ୍ତ୍ରୀ ପୁଅ ଝିଅ ସମସ୍ତେ ଖୁସି ହେଇପାରନ୍ତେ। ଓହୋ, ସ୍ୱରଟି କହିଲା, ତୁ ଭାବୁଛୁ ପରା ତୋର ପୁଅ ଝିଅ ସ୍ତ୍ରୀଙ୍କୁ ତୁ କେବଳ ଟଙ୍କା ପଇସା ଲୁଗାପଟା ଖାଇବା ଜିନିଷ ଦେଇ ସୁଖୀ କରିପାରିବୁ। ବରଂ ନିଜେ ସତ୍ପଥରେ ଚାଲ, ସେମାନଙ୍କୁ ମଧ୍ୟ ସତ୍ପଥରେ ଚାଲିବାକୁ ଶିଖା। ସେତେବେଳେ ଦେଖିବୁ ତୋର ଓ ସେମାନଙ୍କର ଅନ୍ତର ସତ୍ତାରେ କେତେ ଐଶ୍ୱର୍ଯ୍ୟ ଆସି ଜମା ହେଇଛି। ତାହା ହିଁ ଯଥାର୍ଥ ଐଶ୍ୱର୍ଯ୍ୟ, ଯଥାର୍ଥ ସୁଖ ଶାନ୍ତି ଏପରି ଭାବରେ ଆସି ପହଞ୍ଚେ। ଆଉ ଯଦି ଏବେ ଯାହା କରିବାକୁ ଭାବୁଛି ତାହା କରୁ, ତାହେଲେ କେତେ କେତେ ଦୁର୍ଦ୍ଦଶାର ଯେ ସମ୍ମୁଖୀନ ହେବୁ। ତମ ସଂସାରର ଭଲ ମନ୍ଦ ସୁଖ ସୌଭାଗ୍ୟ ତୋ ଉପରେ ନିର୍ଭର କରୁଛି। ଏକଥାଟି ଯଦି ବୁଝିଥାଉ ତାହେଲେ ଅସତ୍ ପଥରେ ଯାଇ ସେମାନଙ୍କୁ ତ ସୁଖରେ ରଖିପାରିବୁ ନାହିଁ। ପୁଣି ଲୋକଟି କହିଲା, କିନ୍ତୁ ଏ ସମୟରେ ଯେ ଟଙ୍କା ପଇସାର ନିହାତି ଆବଶ୍ୟକତା ରହିଛି। ଯଦି ତାହା ହିଁ ହେଇଥାଏ, ନିହାତି ଆବଶ୍ୟକତା ରହିଛି, ତାହେଲେ ସତରେ ତ ତା ବଳେ ବଳେ ଆସି ପହଞ୍ଚିବ। ମନ ଖରାପ କରିବାର କଣ ଅଛି? ଯେତେବେଳେ ଗୋଟିଏ ଜିନିଷ ଦରକାର ବୋଲି ତମେ ଭାବୁଛ ଏବଂ ତମ ହାତ ପାହାନ୍ତାରେ ଆସି ତାହା ପହଞ୍ଚିଲା ନାହିଁ, ତାହେଲେ ବୁଝି ରଖ ସେ ଜିନିଷ ତମର ଦରକାର ନଥିଲା। ଏମିତି ରାତି ସାରା ସୁନୀତି ଦୁର୍ନୀତିର ଦ୍ୱନ୍ଦ୍ୱ ଭିତରେ ରାତି ପାହିଲା। ଶେଷରେ ସୁନୀତିର ଜୟ ହେଲା। ସକାଳେ ଦୋକାନରେ ପହଞ୍ଚି ଉପରିସ୍ଥ କର୍ମଚାରୀଙ୍କୁ ସେ ନୋଟଟି ଫେରାଇ ଦେଇ କହିଲେ, ଗତକାଲି ଏଇଟି ଭୁଲରେ ମୋ ଲଫାପା ଭିତରେ ଚାଲି ଯାଇଥିଲା। ଦୋକାନୀ ଜଣକ ହସି ହସି କହିଲେ, ତମର ଏ ସତତା ଦେଖି ମୁଁ ବହୁତ ଖୁସି। ମାତ୍ର ଏହା ଭୁଲ ବଶତ ନୁହେଁ। ଏ ବର୍ଷ ବ୍ୟବସାୟରେ ଯାହା ଲାଭ ହେଇଛି, ନିଯୁକ୍ତ କର୍ମଚାରୀମାନଙ୍କୁ ଏ ଲାଭାଂଶର କିଛି କିଛି ଅଂଶ ପାଉଣା ହିସାବରେ ଦିଆଯାଇଛି। ଗୋଟିଏ ଦେଶରେ ଯେତେବେଳେ ଦୁରବସ୍ଥା ଚରମକୁ ଉଠିଥାଏ, ସେ ଦେଶର ବହୁ ଲୋକ ସେମାନଙ୍କ ଜୀବନକୁ ପାଣି କରି ଶତ୍ରୁ ଦେଶ ସହିତ ଲଢ଼େଇ କରି ପରାଜିତ କରି ସ୍ୱଦେଶକୁ ରକ୍ଷା କରନ୍ତି। ଦେଶ ସେମାନଙ୍କୁ ବୀର ପୁରୁଷ ଭାବେ ସମ୍ମାନିତ କରେ। ତେବେ ଯେଉଁମାନେ ନିଜ ଅନ୍ତରର ସତ୍ୟର ପକ୍ଷ ନିଅନ୍ତି ଆଉ ମିଥ୍ୟା ବିରୁଦ୍ଧରେ ଯୁଦ୍ଧ କରନ୍ତି, ସେମାନେ ପୂର୍ବୋକ୍ତ ଯୋଦ୍ଧାମାନଙ୍କଠାରୁ କମ୍ ସତ୍ସାହସୀ ନୁହନ୍ତି। ଯଥାର୍ଥ ବୀର ପୁରୁଷ ସର୍ବଦା ହିଁ ସତ୍ୟ ବରଣ କରନ୍ତି ଓ ମିଥ୍ୟା ବିରୋଧରେ ଲଢ଼େଇ କରିଥାନ୍ତି। ସେଥିପାଇଁ ସେମାନଙ୍କୁ ଭୀଷଣ ବିପଦରେ କେତେବେଳେ ପଡ଼ିବାକୁ ବି ହେଇଥାଏ। ସେ କଥା ଜାଣି ମଧ୍ୟ ସେମାନେ ଭୟ ପାଆନ୍ତି ନାହିଁ ଏବଂ ଶେଷରେ ସେମାନଙ୍କୁ ବିଜୟ ହିଁ ମିଳିଥାଏ, ଯେପରି ଏହି କର୍ମଚାରୀ ଜଣକ କ୍ଷେତ୍ରରେ ଘଟିଲା। ସତରେ ତାଙ୍କର ଆବଶ୍ୟକତା ଥିଲା ଏବଂ ସତ୍ ଉପାୟରେ ତାଙ୍କୁ ମିଳିଲା ମଧ୍ୟ।